ଯାହା କହିଥିଲି ସେହା ହଉଛି 5-6ଟା ଭେଣ୍ଡି ଥରକରେ ବାହାରୁଛି। କଦଳୀ ପତ୍ରରେ ଲଞ୍ଚ କରିବି ପ୍ଲାନ୍ ଅଛି। ଆସିଥିଲା ନେଉଟିଆ ଶାଗ। ଆଜି ମେନୁଟା ଜବରଦସ୍ତ ହବ, ବିନା ପିଆଜ ରସୁଣ ବାଲା। ଶୀତଳ ଷଷ୍ଠୀ ପାଇଁ ଘର ପାଖ ମନ୍ଦିରକୁ ଯାଇ ମୁଣ୍ଡିଆ ମାରିକି ଆସିଥିଲି। ଭଲ ଲାଗିଲା। ସାମ୍ବ ସଦାଶିବ। ଏକ୍ସପେକ୍ଟେସନ ଥିଲା ଆଜି କଦଳୀ ପତ୍ରରେ ଲଞ୍ଚ କରିବି ବୋଲି, କିନ୍ତୁ ଏକ୍ସପେକ୍ଟେସନ ଆଣ୍ଡ ରିଆଲିଟିରେ ଡିଫରେନ୍ସ ତ ରହିବ। କଦଳୀ ପତ୍ରଟା ଏତେ ସଫା ନଥିଲା, ସୋ ପ୍ଲାନ୍ କ୍ୟାନ୍ସେଲ। ଲାଇଫରେ ବି ଯାହା ଏକ୍ସପେକ୍ଟ କରିଥାଉ ସେହା ହିଁ ହବ ବୋଲି କିଛି ମାନେ ନାହିଁ। କିନ୍ତୁ ଲାଇଫ ଆଣ୍ଡ ପ୍ଲାନ୍ସ ଡୋଣ୍ଟ ଷ୍ଟପ୍ ଦେୟାର। ୱେଜ୍ ଆର୍ ଅଲୱେଜ୍ ଆଭେଲେବଲ୍। वी just need to go ahead with the suitable one। ଆଚ୍ଛା, କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବ, ମୋ ଭଳିଆ ଥାଳି ସଫା କରିକି କିଏ କିଏ ଖାଅ। ଏବେ ଦେଖିବେ ନା ମୋ ଥାଳି କେତେ ଚକାଚକ ସଫା। ଆପଣ ବି ଦେଖିକି ଆଶ୍ଚର୍ଯ୍ୟ। ଏକ୍ସପେକ୍ଟ କରିନଥିଲି ଆଜି ବର୍ଷା ହବ ବୋଲି, ବଟ୍ ଉଫ୍ କି ନାଦିଲା। ଆଉ ହେଲା ବି ବହୁତ ଟାଇମ୍ ପର୍ଯ୍ୟନ୍ତ। ଛାତ ଉପର ଗଛ ସବୁ ଖୁସ୍। ବଢ଼ିଆ ଲାଗୁଥିଲା ଏଇ ଗ୍ରୀନ୍ ଗ୍ରୀନ୍ ଲିଭ୍ସକୁ ଦେଖିକିନା। ସବୁ ଡଷ୍ଟ ଧୋଇଗଲା। ଆଜି 2ଟା ବ୍ରହ୍ମକମଳ ଫୁଟିବାର ଅଛି। ରାତିରେ ମନ୍ଦିରରେ ଦେଇପାରିବନି ତ ସକାଳେ ଦିଆଯିବ। ଏ ପ୍ଲାଣ୍ଟକୁ କମ୍ ପାଣି ଦରକାର, ତ ପାର୍ସିଆଲି ଶେଡ୍ ଏରିଆରେ ରଖାଯାଇଛି। ଗୋଟେ ଛୋଟ ପ୍ରୋବ୍ଲେମ ହେଲା ପାଣି ଜମିବା। ଆମର ବି ଛାତ ଉପରେ ବର୍ଷା ପାଣି ଜମି ଯାଇଥିଲା। ଗଛ ଅଛି ମାନେ ପତ୍ର ପଡ଼ିବ ଆଣ୍ଡ ଜମିବ। ଡ୍ରେନ୍ ଆଉଟଲେଟ୍ ମୁହଁରେ ତାକୁ ସଫା କରି ଦିଆଗଲା। ଫର୍ଚୁଲକା ପ୍ଲାଣ୍ଟର ଲିଭ୍ସ ଦେଖନ୍ତୁ ବର୍ଷାରେ କେମିତି ଜାକି ହେଇଯାଇଛି। अच्छा, मिलते हैं नेक्स्ट व्लॉग में। एंजॉय। बाय।